ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ବୁବୁନ କୁମାର, ଜଣେ ଛୋଟ କଳାକାର। ତ ଛୋଟ କଳାକାର ହିସାବରେ ଆଜି କିଛି କଥା କହିବି। ଆପଣ ଜାଣିଥିବେ, କରୋନାର ପ୍ରଭାବ ସାରା ଓଡ଼ିଶାରେ ପଡ଼ିଛି, ସବୁ ବର୍ଗ ଲୋକଙ୍କ ଉପରେ ପଡ଼ିଛି। ତା ଭିତରୁ ସ୍ୱତନ୍ତ୍ର ଭାବେ ବେଶୀ ପ୍ରଭାବିତ ହୋଇଛନ୍ତି କଳାକାର ସମୁଦାୟ। ଆଜି ପର୍ଯ୍ୟନ୍ତ କଳାକାରକୁ କାହାକୁ କିଛି ସହଯୋଗ ମିଳିନି, ସହାନୁଭୂତି ମିଳିନି। ସରକାର କ'ଣ ଦେବ ଅଲଗା କଥା, ତାକୁ ପଛରେ ଛାଡ଼। ସରକାର କେବେ ଦେବ, କ'ଣ ଦେବ, ତା ଦେହରେ ମତଲବ ନାହିଁ। ସରକାର ଦେବ କି ନାହିଁ, ସେଇଟା ବି ଆମେ ଜାଣିନାହାନ୍ତି। ବଟ୍ ଆଜି ସେ ଯେଉଁ ବଡ଼ ସେଲିବ୍ରିଟି କଳାକାର ସବୁ ଗଲେ କୁଆଡ଼େ? ଯେଉଁମାନେ ସେଲିବ୍ରିଟି କଳାକାର ଗୋଟେ ଗୋଟେ ରାତିରେ 50,000, ଲକ୍ଷେ ଡିମାଣ୍ଡ କରୁଥିଲେ ଆଉ ଆଣୁଥିଲେ ମଧ୍ୟ, ସେମାନେ ସବୁ କାହାନ୍ତି? ଆରେ ଭାଇ, ତୁମେ ସେଲିବ୍ରିଟି ହେଇଛ କାହା ପାଇଁ? ଏ ଛୋଟ ଛୋଟ କଳାକାରଙ୍କ ପାଇଁ ତୁମେ ଆଜି ସେଲିବ୍ରିଟି ହେଇଛ। ଆଉ ତୁମେ ବି ଦିନେ ଏମିତି ଥିଲ, କାହିଁକି ଭୁଲି ଯାଉଛ? ସେ ଯେଉଁ ମ୍ୟୁଜିସିଆନ୍ ମାନେ ଭଲ ବଜେଇଲେ, ତୁମେ ଭଲ ଗାଉଛ ଷ୍ଟେଜ୍ରେ, ତାଙ୍କ ପାଇଁ ତୁମେ ଆଜି ଷ୍ଟାର୍। ବଟ୍ ସେମାନେ ଦୁର୍ଦିନରେ ଗତି କରୁଛନ୍ତି, ବହୁତ ଦୁଃଖ କଷ୍ଟରେ ଅଛନ୍ତି। ତାଙ୍କୁ ଦେଖିବାକୁ ତୁମ ଗୋଟେ ସମୟ ନାହିଁ? ଏଇଗୁଡ଼ା ତୁମ ମଣିଷ ପଣିଆ? ବଡ଼ ବଡ଼ ଆର୍ଟିଷ୍ଟ ହେଇଛ, ଖାଲି ଟିଭିରେ ଶୋ ବାଜି କରୁଛ, ଆମେ ସବୁ କରିଦେଲୁ। ଷ୍ଟୁଡ଼ିଓରେ ଗୋଟେ ଗୋଟେ ଗୀତ ଗାଇଲା ବେଳକୁ 15,000, 20,000 ନେଉଛ, ଗୋଟେ ଗୋଟେ ରାତିରେ 50,000, ଲକ୍ଷେ ନେଉଛ। ତ ମୋ ବିବେକ କହୁନି ଛୋଟ ଛୋଟ ଯେଉଁମାନେ ଗରିବ କଳାକାର ତାଙ୍କୁ କିଛି ଡୋନେଟ୍ କରୁ? କାହାକୁ ତ ମୁଁ କେବେ ଦେଖୁନି ମୋବାଇଲରେ କିଏ ଗୋଟେ ଲାଇଭ୍ ଛାଡ଼ିବା କି ଫେସବୁକ୍ରେ ଲାଇଭ୍ ଆସିବା, କାହାକୁ ତ ମୁଁ ଦେଖୁନି। ଖାଲି ଟିଭିରେ ଶୋ କରିପାରିବ। ଯେଉଁ ବଡ଼ ବଡ଼ ସେଲିବ୍ରିଟି ସିଙ୍ଗର୍ସ କୁଆଡ଼େ ଗଲେ? ବଡ଼ ବଡ଼ ସେଲିବ୍ରିଟି ମ୍ୟୁଜିକ୍ ଡାଇରେକ୍ଟର କୁଆଡ଼େ ଗଲେ? କାହାରି ତ ଦେଖା ନାହିଁ। ଓଡ଼ିଶାରେ କଳାକାର କ'ଣ ଏତେ ଖରାପ ସ୍ଥିତିରେ ଅଛନ୍ତି? ଏତେ ବଡ଼ ବଡ଼ ସେଲିବ୍ରିଟି ଅଛ, ତୁମକୁ ଟଙ୍କାଟେ ଜୁଟୁନି କେଉଁ ଛୋଟ ଗରିବ କଳାକାରକୁ ଦାନ କରିବା ପାଇଁ? ତୁମେ ଏଡ଼େ ବଡ଼ ବଡ଼ ସେଲିବ୍ରିଟି, ଗୋଟେ ଗୋଟେ ନାଇଟ୍ରେ ଲକ୍ଷେ ଟଙ୍କା ଲେଖା ନେଉଛ। ଯଦି 50 ଜଣ ସେଲିବ୍ରିଟି ଅଛ, ଯଦି ତୁମେ କିଛି କିଛି ପଇସା କଲେକ୍ସନ୍ ବି କରିକି ଦେବ ନା, ଆଜି କଳାକାର ଅସୁବିଧା ରହିବନି, ଖୁସିରେ ଚଳିପାରିବ। ଖାଲି ବଡ଼ ବଡ଼ ଆର୍ଟିଷ୍ଟ ନାଁ କମାଉଛ ମିଛରେ। ଛି, ଲାଜ ଲାଗୁଛି ତୁମକୁ କଳାକାର କହିବା ପାଇଁ। କଳାକାର କାନ୍ଦୁଛି, ଖାଇବାକୁ ପାଉନି, ଏତେ ଅବସ୍ଥା ଖରାପରେ ଅଛି। ଆଜି ସବୁ ଫଙ୍କସନ୍ ବନ୍ଦ ହେଇଯାଇଛି, ଦେଢ଼ ମାସ 2 ମାସ ହେଲାଣି। ମେଲୋଡ଼ି ପ୍ରୋଗ୍ରାମ୍ସ ବନ୍ଦ, ଭଜନ ପ୍ରୋଗ୍ରାମ୍ ବନ୍ଦ, ମ୍ୟାରେଜ୍ ଫଙ୍କସନ୍ସ ବନ୍ଦ, ବ୍ରାସ୍ ପାର୍ଟି ବି ବନ୍ଦ ହେଇଯାଇଛି। କ'ଣ କରିବେ କଳାକାର? କେମିତି ଚଳିବେ କଳାକାର? କେବେ ବିଚାର କରୁଛ? ଆଉ ବଡ଼ କଳାକାର ହେଉଛ। ମୁଁ ତ ଓଡ଼ିଶାର ସମସ୍ତ ପୂଜା କମିଟିକି ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଆଗାମୀ ଦିନରେ ଯେବେ ବି ପ୍ରୋଗ୍ରାମ୍ ହେବ, ଏଭଳି ସ୍ୱାର୍ଥପର କଳାକାରମାନଙ୍କୁ ଆପଣ ଡାକନ୍ତୁନି 50,000, ଲକ୍ଷେ ଦେଇକି। ଛୋଟ ଛୋଟ କଳାକାରକୁ ଡାକନ୍ତୁ, ଗୋଟେ ଦିନ ଜାଗାରେ 5 ଦିନ ପ୍ରୋଗ୍ରାମ୍ କରନ୍ତୁ, କିନ୍ତୁ ଏଭଳି ସ୍ୱାର୍ଥପର କଳାକାରକୁ କେବେ ବି ଡାକନ୍ତୁନି। ଓଡ଼ିଶା ଯେଉଁମାନେ ସେଲିବ୍ରିଟି ସିଙ୍ଗର କହୁଛନ୍ତି ନା, ସେଟା ଶଳା ସ୍ୱାର୍ଥପର ସବୁ, ସମସ୍ତେ ସ୍ୱାର୍ଥପର। ଦୁଃଖ ଲାଗୁଛି ଆଜି ନିଜକୁ କଳାକାର କହିବା ପାଇଁ। ମୁଁ ଛୋଟ କଳାକାର ହିସାବରେ ଯେତିକି ପାରୁଛି ସେତିକି ମୁଁ ଦେଉଛି। ମୁଁ ଏତେ ବଡ଼ କଳାକାର ଆଜ୍ଞା ନୁହେଁ, ମୁଁ ବହୁତ ଛୋଟ କଳାକାର। ମୁଁ ଯେତିକି ସକ୍ଷମ ଯାହାକୁ ପାରୁଛି ଦେଉଛି। ତ ସେଲିବ୍ରିଟି ମାନେ କାହାକୁ କିଛି ଦେଉନାହାନ୍ତି। ଖାଲି ବଡ଼ ସେଲିବ୍ରିଟି ଟିଭିରେ ଆସିଲେ କାହା ପେଟ ପୁରିଯିବନି ଆଜ୍ଞା। ମୁଁ ତ ଆଜି ଗର୍ବ କରୁଛି ରାନୀ ପଣ୍ଡା ଭଳିଆ ଜଣେ ଆକ୍ଟରଙ୍କ ପାଇଁ, ଯାହା ପଛରେ ସାରା ଓଡ଼ିଶା ଲାଗିଥିଲା, ଜଲିଉଡ଼ ଓଲିଉଡ଼। ବିବାଦୀ ଅଭିନେତ୍ରୀ ରାନୀ ପଣ୍ଡା, ସେ କିଛି ନହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ 50,000 ଟଙ୍କା ଡୋନେଟ୍ କରିଛନ୍ତି। ସିଏ ଜଣେ କଳାକାର, କଳାକାରଙ୍କ ଦୁଃଖ ବୁଝୁଛନ୍ତି। ତୁମ ଭଳିଆ କଳାକାର, ଛି, ଲାଜ ଲାଗୁଛି। ତୁମକୁ କଳାକାର ହେବାର ଯୋଗ୍ୟତା ନାହିଁ। ତୁମ ପଇସା ତୁମ ମା ବାପା। ଏମିତି ବି କଳାକାର ଅଛନ୍ତି ଓଡ଼ିଶାରେ, ବହୁତ ପଇସା ନେଇକି ବି ପ୍ରୋଗ୍ରାମ୍ ଆସୁନାହାନ୍ତି, ଲୁଚୁଛନ୍ତି 50,000, ଲକ୍ଷେ ଲେଖା। ଓଡ଼ିଶାବାସୀକି ମୁଁ ଅନୁରୋଧ କରୁଛି, ଏଭଳିଆ କଳାକାରକୁ କେବେ ପ୍ରୋଗ୍ରାମ୍ ହିଁ ଡାକନ୍ତୁନି। ଆଗାମୀ ଦିନରେ ଯେବେ ବି ପ୍ରୋଗ୍ରାମ୍ ହେବ, ଏସବୁ କଳାକାରକୁ ବାସନ୍ଦ କରନ୍ତୁ, ଛୋଟ ଛୋଟ କଳାକାରଙ୍କୁ ନେଇ ପ୍ରୋଗ୍ରାମ୍ କରନ୍ତୁ। ଦୁଃଖ କଷ୍ଟ ସମୟରେ ଯେ କଳାକାର ଦୁଃଖ ବୁଝେ, ତାକୁ କଳାକାର ମାନ୍ୟତା ଆମେ କାହିଁକି ଦେବା? ବିଚାର ଆପଣ କରିବେ, କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବେ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।